ଓଡ଼ିଶାର 30 ଜିଲ୍ଲାର କ୍ଷେତ୍ରଫଳ ବିଷୟରେ ଚାଲନ୍ତୁ ଜାଣିବା। ଅନୁଗୁଳ ଜିଲ୍ଲାର କ୍ଷେତ୍ରଫଳ 6,375 ବର୍ଗ କିଲୋମିଟର। ବରଗଡ଼ ଜିଲ୍ଲାର କ୍ଷେତ୍ରଫଳ 5,837 ବର୍ଗ କିଲୋମିଟର। ବାଲେଶ୍ୱର ଜିଲ୍ଲାର କ୍ଷେତ୍ରଫଳ 3,806 ବର୍ଗ କିଲୋମିଟର। ବଲାଙ୍ଗୀର ଜିଲ୍ଲାର କ୍ଷେତ୍ରଫଳ 6,575 ବର୍ଗ କିଲୋମିଟର। କଟକ ଜିଲ୍ଲାର କ୍ଷେତ୍ରଫଳ 3,932 ବର୍ଗ କିଲୋମିଟର। କେନ୍ଦ୍ରାପଡ଼ା ଜିଲ୍ଲାର କ୍ଷେତ୍ରଫଳ 2,644 ବର୍ଗ କିଲୋମିଟର। ଦେବଗଡ଼ ଜିଲ୍ଲାର କ୍ଷେତ୍ରଫଳ 2,940 ବର୍ଗ କିଲୋମିଟର। କେନ୍ଦୁଝର ଜିଲ୍ଲାର କ୍ଷେତ୍ରଫଳ 8,303 ବର୍ଗ କିଲୋମିଟର। ସୁନ୍ଦରଗଡ଼ ଜିଲ୍ଲାର କ୍ଷେତ୍ରଫଳ 9,712 ବର୍ଗ କିଲୋମିଟର। ଝାରସୁଗୁଡ଼ା ଜିଲ୍ଲାର କ୍ଷେତ୍ରଫଳ 2,114 ବର୍ଗ କିଲୋମିଟର। ଢେଙ୍କାନାଳ ଜିଲ୍ଲାର କ୍ଷେତ୍ରଫଳ 4,452 ବର୍ଗ କିଲୋମିଟର। ନୂଆପଡ଼ା ଜିଲ୍ଲାର କ୍ଷେତ୍ରଫଳ 3,852 ବର୍ଗ କିଲୋମିଟର। ଭଦ୍ରକ ଜିଲ୍ଲାର କ୍ଷେତ୍ରଫଳ 2,505 ବର୍ଗ କିଲୋମିଟର। ପୁରୀ ଜିଲ୍ଲାର କ୍ଷେତ୍ରଫଳ 3,479 ବର୍ଗ କିଲୋମିଟର। ଗଞ୍ଜାମ ଜିଲ୍ଲାର କ୍ଷେତ୍ରଫଳ 8,206 ବର୍ଗ କିଲୋମିଟର। କଳାହାଣ୍ଡି ଜିଲ୍ଲାର କ୍ଷେତ୍ରଫଳ 7,920 ବର୍ଗ କିଲୋମିଟର। କୋରାପୁଟ ଜିଲ୍ଲାର କ୍ଷେତ୍ରଫଳ 8,807 ବର୍ଗ କିଲୋମିଟର। ମାଲକାନଗିରି ଜିଲ୍ଲାର କ୍ଷେତ୍ରଫଳ 5,791 ବର୍ଗ କିଲୋମିଟର। ରାୟଗଡ଼ା ଜିଲ୍ଲାର କ୍ଷେତ୍ରଫଳ 7,073 ବର୍ଗ କିଲୋମିଟର। ନବରଙ୍ଗପୁର ଜିଲ୍ଲାର କ୍ଷେତ୍ରଫଳ 5,291 ବର୍ଗ କିଲୋମିଟର। ମୟୂରଭଞ୍ଜ ଜିଲ୍ଲାର କ୍ଷେତ୍ରଫଳ 10,418 ବର୍ଗ କିଲୋମିଟର। ଗଜପତି ଜିଲ୍ଲାର କ୍ଷେତ୍ରଫଳ 4,325 ବର୍ଗ କିଲୋମିଟର। ସମ୍ବଲପୁର ଜିଲ୍ଲାର କ୍ଷେତ୍ରଫଳ 2,114 ବର୍ଗ କିଲୋମିଟର। କନ୍ଧମାଳ ଜିଲ୍ଲାର କ୍ଷେତ୍ରଫଳ 8,009 ବର୍ଗ କିଲୋମିଟର। ନୟାଗଡ଼ ଜିଲ୍ଲାର କ୍ଷେତ୍ରଫଳ 3,890 ବର୍ଗ କିଲୋମିଟର। ସୁବର୍ଣ୍ଣପୁର ଜିଲ୍ଲାର କ୍ଷେତ୍ରଫଳ 2,337 ବର୍ଗ କିଲୋମିଟର। ଯାଜପୁର ଜିଲ୍ଲାର କ୍ଷେତ୍ରଫଳ 2,899 ବର୍ଗ କିଲୋମିଟର। ଜଗତସିଂହପୁର ଜିଲ୍ଲାର କ୍ଷେତ୍ରଫଳ 1,668 ବର୍ଗ କିଲୋମିଟର। ଖୋର୍ଦ୍ଧା ଜିଲ୍ଲାର କ୍ଷେତ୍ରଫଳ 2,813 ବର୍ଗ କିଲୋମିଟର। ବୌଦ୍ଧ ଜିଲ୍ଲାର କ୍ଷେତ୍ରଫଳ 3,098 ବର୍ଗ କିଲୋମିଟର। ଇଏ ହେଲା ଓଡ଼ିଶାର 30 ଜିଲ୍ଲାର କ୍ଷେତ୍ରଫଳ।